ସୋନିଆ ଘର ତାଙ୍କର ସେ ତା ଭାଇର ଛୁଆଟା ସେଇଟା ସେ ତାଙ୍କର ହେଲ୍ପ କରିଦିଏ ଆଉ ସେ ଯେଉଁ ଦୁଇ ଜଣ ସୁକୁମାର ତା ପୁଅ ସୋନିଆ ଘର ତାଙ୍କ ଛୁଆ ସବୁ ମାନେ ତୁଟିଟା ଗୋଳିଆ ହବ କଳା ରହିବ ଆସିବ ଟାଙ୍ଗରା ପରେ ପରେ ତାକୁ ଝିଅର ଚୁଳ କଟା ସରିଲା ପରେ ପୁରା ତାକୁ ଗାଧେଇ ପାଧେଇକି ରେଡ଼ି କରିକୁରା ଦେଇକି ଏଠି ମୋର ଚିଙ୍ଗୁଡ଼ି ବଛା ଚାଲିଛି ଦେଖିପାରୁଥିବେ ଆଉ ଚିଙ୍ଗୁଡ଼ି ଆସି ଚିଙ୍ଗୁଡ଼ି ଯେଉଁଦିନ ଆସିଥିବ ସେଦିନ ଆମ ମା' ଝିଅଙ୍କ ମନ ପୁରା ଖୁସି କାରଣ ଚିଙ୍ଗୁଡ଼ି ମୋତେ ବି ବହୁତ ବଢ଼ିଆ ଲାଗେ ଆଉ ଝିଅକୁ ବି ବହୁତ ବଢ଼ିଆ ଲାଗେ ଚିଙ୍ଗୁଡ଼ି ଦେଖିପାରୁଥିବେ ଗୋଟେ ଗୋଟେ ଚିଙ୍ଗୁଡ଼ି ବଞ୍ଚିଯିବି ତା ଭିତରେ ଆଉ ପୁରା ଫ୍ରେଶ୍ ନଦୀରୁ ଧରା ହେଇଥିଲା ଚିଙ୍ଗୁଡ଼ି ଆଉ ଯେଉଁଟାକି ଆସିଥିଲା ମୋତେ ତ ବହୁତ ବଢ଼ିଆ ଲାଗେ ଚିଙ୍ଗୁଡ଼ି ତରକାରୀ ଆକୁ ବର୍ତ୍ତମାନ ଛଡ଼େଇକି ବାଛି ଦେଇକି ଚିଙ୍ଗୁଡ଼ି ତରକାରୀ କରିଦେଇକି ଭାତ ଆଜି ପୁରା ପେଟ ବାଡ଼ିକି ପୁରା ଭାତ ଆଜି ଖାଇଦେବା ମା' ଝିଅ କି ପୁରା ଆଉ ସମସ୍ତେ ବି ଖାଇବେ ବାକି ଆମେ ଦୁଇଜଣ ଟିକେ ଖାଇଦେବା ପେଟ ବାଡ଼ିକି ଦେଖିପାରୁଥିବେ ଏଠି ମୋର ତରକାରୀଟା ମୁଁ ଅଲରେଡ଼ି ମସଲା ମସଲା ବସିକି ପୁରା ତରକାରୀ ରେଡ଼ି କରିସାରିଲିଣି ପାଣି ଦେଇଦେଇଛି ଆଉ ଆପଣମାନେ ଭାବୁଥିବେ ଚିଙ୍ଗୁଡ଼ିରେ ଯେଉଁ ନିଶ ଗୁଡ଼ା ଥାଏ ଟିକେ ଟିକେ ସେଗୁଡ଼ା କାହିଁ ଦିଆହେଇଛି କାରଣ ସେଗୁଡ଼ା ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ସେଥିପାଇଁ ସେଗୁଡ଼ା ଅଛି ବାକି ହଜବେଣ୍ଡ ଆଉ ଝିଅ ଖାଆନ୍ତିନି ସେଗୁଡ଼ା ମୋତେ ଭଲ ଲାଗେ ଆଉ ସେଇଥିପାଇଁ ସେମିତିକା ରଖିଛି ୱାଓ ଦେଖନ୍ତୁ ତରକାରୀ ପୁରା ମୋର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ତରକାରୀ କେମିତି ଦେଖାହେଉଛି କୁହନ୍ତୁ ପୁରା ତରକାରୀ ରେଡ଼ି କରିଦେଇଛି ମୁଁ ଏବେ ଯାଏଁ ଝିଅ ପାଇଁ ଖାଇବା ଗୋଳେଇ ଦେଇକି ଝିଅକୁ ଖୁଆଇଦେବି ଖାଇସାରି ଶୋଇ ଉଠିକି ଝିଅ ଯାଇଛି ତା ବାପାଙ୍କ ସାଙ୍ଗରେ ତା ନାନାକୁ ଦେଖା କରିବା ପାଇଁ ମୁଁ ଯାଇନଥିଲି ବାକି ହଜବେଣ୍ଡ ଭିଡ଼ିଓ କରିକି ନେଇକି ଆସିଲି ଯେଉଁଟାକି ଆପଣମାନେ ଦେଖନ୍ତୁ ଆଉ ଦେଖନ୍ତୁ ମଜା କରନ୍ତୁ ସେମାନେ କେତେ ମଜା କରୁଛନ୍ତି ଆପଣମାନେ ମାନେ ଏନ୍ଜୟ କରନ୍ତୁ ଦେଖିକି ଛାଡ଼ ସେଇଟା
ସନ୍ଧ୍ୟାବେଳେ ନାନା ଘରୁ ଆସିକି ମା ମହାରାଣୀଙ୍କର ପାଠପଢ଼ା ଚାଲିଛି। ଦେଖନ୍ତୁ କେର ଖାଲି ମାନେ ସ୍ଲେଟ୍ରେ ଖାଲି ଗାରା ଚାଲିଛି। ଭାବୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦୁଇ ଝିଅ ଦେଖିବା ଦେଖିଥିବେ କି ଯେ କେତେ ଆଜି ମଜା କରୁଛନ୍ତି। ପୁଣି ଆସିକି ସନ୍ଧ୍ୟାବେଳେ ଏଠି ସେ ଉପର ମ୍ୟାଡ଼ାମ୍ଙ୍କ ପୁଅ ସାଙ୍ଗରେ ଖେଳ ମଜା ମସ୍ତି ତାର ଚାଲିଥିଲେ ଆପଣମାନେ ଦେଖିପାରୁଥିବେ। ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିକାର ଭିଡ଼ିଓଟାକୁ। ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ। ମଜା କରନ୍ତୁ, ଏନ୍ଜୟ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।